ଆମେରିକାରେ ତ ଆଜି ପର୍ଯ୍ୟନ୍ତ କୌଣସି ମହିଳା ରାଷ୍ଟ୍ରାଧ୍ୟକ୍ଷ ହୋଇପାରିନାହାନ୍ତି। ଆମେରିକା ଯାହାକୁ ଆପଣ ସବୁଠାରୁ ଉନ୍ନତ, ଲିବରାଲ ଆଉ ଉଦାର କୁହନ୍ତି, ସେଠି ଆଜି ପର୍ଯ୍ୟନ୍ତ କୌଣସି ମହିଳା ରାଷ୍ଟ୍ରାଧ୍ୟକ୍ଷ ହୋଇପାରିନାହାନ୍ତି। ଭାରତରେ ଇନ୍ଦିରା ଗାନ୍ଧୀ ବହୁତ ଜଲ୍ଦି ପ୍ରଧାନମନ୍ତ୍ରୀ ବନିଗଲେ। ଇନ୍ଦିରା ଗାନ୍ଧୀ ଭାରତରେ ପ୍ରଧାନମନ୍ତ୍ରୀ ବନିପାରିଲେ, ତାର କାରଣ ଭାରତର ସ୍ମୃତିରେ ଏବେ ବି ଟିକେ ଟିକେ କିରଣ ବାକି ଅଛି। ଆମକୁ ଟିକେ ମନେ ଅଛି ଯେ ହଁ, ମହିଳା ସମ୍ମାନର ପାତ୍ର ଅଟନ୍ତି, ମହିଳା ଉଚ୍ଚତମ ସ୍ଥାନର ପାତ୍ର ଅଟନ୍ତି, କିନ୍ତୁ ବସ୍ ଟିକେ ଟିକେ ହିଁ ବାକି ଅଛି। ଅଧିକାଂଶ ସମୟରେ ତ ମହିଳା ଆମ ପାଇଁ କେବଳ ପାଦର ଜୋତା, ଭୋଗର ସାଧନ। ଆପଣ ଦେଖୁନାହାନ୍ତି ଯାହାକୁ ମିଡିଆ କୁହାଯାଏ, ସେ ମିଡିଆରେ ବି ମହିଳାଙ୍କୁ କିପରି ଦେଖାଯାଏ? ଭୋଗର ବସ୍ତୁ ହିଁ ତ ହୋଇଯାଏ। ଆଉ ଏହା ଭାରତୀୟ ମୂଲ୍ୟବୋଧ ନୁହେଁ ଯେ ମହିଳାଙ୍କୁ ଭୋଗର ବସ୍ତୁ ବୋଲି ଭାବ। ଭାରତୀୟ ମୂଲ୍ୟବୋଧ ଏହା ଯେ ଜୀବନ ଭୋଗ ପାଇଁ ନୁହେଁ, ମୁକ୍ତି ପାଇଁ। ଆମ ସଂସ୍କୃତି ଉତ୍ଥାନ ମାଗୁଛି, ଆଉ ସଂସ୍କୃତି ଉତ୍ଥାନର ଦାବି ସବୁଠୁ ଅଧିକ ମହିଳାମାନେ କରିବା ଉଚିତ। ମହିଳାମାନେ ବିରୋଧ କରିବାରେ ସବୁଠୁ ଆଗରେ ରହିବା ଉଚିତ। ଏ ପୁରୁଣା ପଚାସଣା ସଂସ୍କୃତି ଏବେ ଆଉ ଚଳିବନି ବାବା। ଆମକୁ ଏକ ନୂଆ, ସୁଧୁରିଥିବା ଆଧ୍ୟାତ୍ମିକ ସଂସ୍କୃତି ଦରକାର।